ତେବେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ ଦୁଃଖଦ ଖବର ମିଳିବା ପରେ ଖାସ କରି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପରିବାରରୁ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି, କ'ଣ ହୋଇଥିଲା ଏକ୍ଜାକ୍ଟଲି, କେବେଠୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ଆଜି କେମିତି ତାଙ୍କର ପରଲୋକ ହୋଇଯାଇଛି ଏବଂ ଶେଷକୃତ୍ୟ କିଭଳି କ'ଣ କରାଯିବ ସେ ସମ୍ପର୍କରେ ପରିବାର ପକ୍ଷରୁ ଏବେ ସୁଦ୍ଧା କିଛି ସୂଚନା ମିଳୁଛି କି? ଦେଖନ୍ତୁ, ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତା ପୂର୍ବରୁ ମଧ୍ୟ ଭର୍ତ୍ତି ହୋଇକି ପୁଣି ଆରୋଗ୍ୟ ହୋଇକି ସେ ଫେରିଥିଲେ। ତେବେ ତାଙ୍କ ବିୟୋଗରେ ଏକ ରାଜନୈତିକ ଶୂନ୍ୟତା ସୃଷ୍ଟି ହୋଇଛି। ତୃଣମୂଳ ସ୍ତରରୁ ସେ ରାଜନୀତି ଆରମ୍ଭ କରୁଥିଲେ, ଯାହା ଆପଣ ଦେଖିବେ ତାଙ୍କ କ୍ୟାରିୟର ଦେଖିବେ, ପ୍ରଥମେ ଶିକ୍ଷକତା କରୁଥିଲେ, ଶିକ୍ଷକତାରୁ ପ୍ରଥମେ ବ୍ଲକ ଚେୟାରମ୍ୟାନ୍ ହେଲେ ଏବଂ ତାପରେ ସେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେ। ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ନିହାତି ଅମାୟିକ, ଭଦ୍ର ଏବଂ ନନ୍ ଡିପ୍ଲୋମାଟିକ୍ ଆମେ କହିପାରିବା। ଯଦିଓ ରାଜନୀତିର ଶିଖରରେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ, ତା ସତ୍ତ୍ୱେ ମଧ୍ୟ ଏକ ସାଧାରଣ ନମ୍ର, ଭଦ୍ର ବ୍ୟବହାର ତାଙ୍କର ଏବଂ ଅମାୟିକ ବ୍ୟକ୍ତି ଜଣେ ଥିଲେ। ଆମେ ଯେତେଥର ମଧ୍ୟ ବ୍ୟକ୍ତିଗତ ଭାବେ ତାଙ୍କର ସାକ୍ଷାତକାର ନେଇଛୁ, ବିଭିନ୍ନ କାର୍ଯ୍ୟକ୍ରମରେ କୁହନ୍ତୁ ବା ନିର୍ବାଚନ ପ୍ରଚାର ସମୟରେ କୌଣସି ଡିପ୍ଲୋମାଟିକ୍ ୱେରେ ସେ ଉତ୍ତର ଦିଅନ୍ତି ନାହିଁ, ସାଦାସିଧା, ଖୁବ୍ ସାଦାସିଧା ଲୋକ ରହିଥିଲେ। ତେବେ ଯେହେତୁ ଆମେ କହିପାରିବା ଏକ ଯୁଗର ଅବସାନ ଘଟିଲା, କାରଣ ଜଣେ ତୃଣମୂଳ ସ୍ତରରୁ ଜଣେ ଶିକ୍ଷକ ଜଣେ ଉପମୁଖ୍ୟମନ୍ତ୍ରୀ ହେବା, ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ ରାଜନୈତିକ ଆସନରେ ଆସୀନ ହେବା, ଇଏ ନିଶ୍ଚିନ୍ତ ଭାବେ ଗୋଟେ ବିରଳ ଘଟଣା ରହିଥିଲା। ଏବଂ ତାଙ୍କ ବ୍ୟକ୍ତିତ୍ୱର ଯେଉଁ ଦିଗ କଥା ମୁଁ କହୁଥିଲି, ନିଶ୍ଚୟ ପୁରା ଅମାୟିକ ଏବଂ ଭଦ୍ର ଲୋକ ରହିଥିଲେ। ତେବେ ଆପଣ ଯାହା ପଚାରୁଥିଲେ ତାଙ୍କର ଯେଉଁ ସଂସ୍କାର କାର୍ଯ୍ୟକ୍ରମ କ'ଣ କରାଯିବ, ସେ ନେଇକି ହୁଏତ ଆସନ୍ତା କାଲି ଆଜି କିଛି ସମୟ ପରେ ନେଇକି ଚିତ୍ର ସ୍ପଷ୍ଟ ହେବ, ଯାହା ଆମ ପାଖରେ ସୂଚନା ରହିଛି ତାଙ୍କ ଗାଁରେ। ସଂକ୍ଷେପରେ ମଧ୍ୟ ଜାଣିବାକୁ ଚାହିଁବୁ, ଯଦିଓ ସେ ପୁରା ରାଜ୍ୟର ନେତୃତ୍ୱ ନେଇଥିଲେ, ରାଜ୍ୟର ଜଣେ ଟାଣୁ ଆତୁଙ୍ଗ ନେତା, କିନ୍ତୁ ଖାସ କରି ପଶ୍ଚିମ ଓଡ଼ିଶା ପାଇଁ, ଆଦିବାସୀଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ଏବଂ ଖାସ କରି ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ଯଦି ତାଙ୍କର ଅବଦାନ କଥା କହିବା, ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବୁ। ଦେଖନ୍ତୁ, ସେ ସାଂସଦ ମଧ୍ୟ ହୋଇଥିଲେ, ଆପଣ ଜାଣିଛନ୍ତି, କେବଳ ଇଏ ବିଧାୟକ, ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନୁହେଁ, ସାଂସଦ ମଧ୍ୟ ରହିଥିଲେ। ଏବଂ ଯେହେତୁ ସେ ନିର୍ଦ୍ଦିଷ୍ଟ ଭାବେ ସେଇ ଗୋଟେ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ, ବିଶେଷ କରି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ତଫସିଲଭୁକ୍ତ ଜାତି, ଉପଜାତିର ସେହି ଜାତିର ଲୋକମାନଙ୍କର ବହୁବିଧ ବିବିଧ ଉନ୍ନତି ବା ସର୍ବାଙ୍ଗୀନ ବିକାଶ ପାଇଁ କ'ଣ କରାଯିବ, ତାଙ୍କ ସମୟରେ ମଧ୍ୟ ସେ ଅନେକ ପଦକ୍ଷେପ ନେଇଛନ୍ତି। ତେବେ ତାଙ୍କ ସମସାମୟିକ ନେତାମାନେ ଯଦି କହିବା, ହୁଏତ ଆଜି ଅନେକ ନେତା ନାହାନ୍ତି, କାରଣ ତାଙ୍କ ବୟସରେ ତାଙ୍କ ପିଢ଼ିର ଯେଉଁ ରହିଥିଲେ, ଯେଉଁ ନେତାମାନେ ରହିଥିଲେ, ଆଜି ହୁଏତ ସେମାନେ ନାହାନ୍ତି।